ନମସ୍କାର ଆଜ୍ଞା, ଆପଣମାନଙ୍କୁ ଓଡ଼ିଆ କମେଡ଼ିକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ବିଶେଷ କରି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କହିବି। ମୁଁ ନବୀନ ପଟ୍ଟନାୟକଙ୍କର ଗୋଟେ ସିକ୍ୟୁରିଟି, ତାଙ୍କର ଦେଖଭାଲ କରେ, ତାଙ୍କର ଯତ୍ନ ନିଏ, ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟ ତାଙ୍କ ପାଖରେ ଥାଏ। ଦିନେ ଆମେ ନବୀନ ସରକାରଙ୍କ ସହିତ ଯାଇଥିଲୁ ଝାରସୁଗୁଡ଼ା। ଆଉ ସେଇ ଝାରସୁଗୁଡ଼ାର ବ୍ରଜରାଜନଗର ବୋଲିକରି ଏକ ନଗରୀ ଅଛି, ଏକ ବଡ଼ ସହରଟିଏ। ସେଇଠି ଦିନେ ନବୀନ ପଟ୍ଟନାୟକ ଆଉ ଯାଇ କିଛି ଭାଷଣ ଦେଇଥିଲେ। ଆମେ ସେଇ ଭାଷଣ ବିଷୟରେ ଶୁଣିବା, ଠିକ ଅଛି? ନବୀନ ପଟ୍ଟନାୟକ ଭାଷଣ ଦେବା ପୂର୍ବରୁ ଜଣେ ନେତା ଯାଇ ନବୀନ ବାବୁଙ୍କ ବିଷୟରେ କହୁଥିଲେ। ତ ସେ ନେତା କହୁଥିଲେ କି ଆମମାନଙ୍କ ସମସ୍ତଙ୍କର ଯତ୍ନ ନିଅନ୍ତି ନବୀନ ବାବୁ, ଆଉ ସମସ୍ତଙ୍କ ପାଇଁ ଚାଉଳ ଶସ୍ତାରେ ଦେଉଛନ୍ତି, ସମସ୍ତଙ୍କ ପାଇଁ ଭତ୍ତା ପଇସା ମିଳୁଛି, ସମସ୍ତଙ୍କ ପାଇଁ ଚିନ୍ତା କରନ୍ତି ନବୀନ ବାବୁ, ସେଥିପାଇଁ ନବୀନ ବାବୁକୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ତେବେ ଆଜ୍ଞା, ନବୀନ ବାବୁଙ୍କୁ ସ୍ୱାଗତ କରିବା ପାଇଁ ସେ ପ୍ରସ୍ତୁତ ହେଇ ନବୀନ ବାବୁକୁ ସ୍ୱାଗତ କଲେ। ସ୍ୱାଗତ କରିବା ପୂର୍ବରୁ କହିଲେ, ସମସ୍ତ ଲୋକମାନଙ୍କୁ ଉଠିଯାଅ, ସମସ୍ତେ ଠିଆ ହେଇଯାଆନ୍ତୁ ଏବଂ ନବୀନ ବାବୁକୁ ସମସ୍ତେ ସ୍ୱାଗତ କରିବା। ତେବେ ନବୀନ ବାବୁଙ୍କୁ ଆଉ ଷ୍ଟେଜକୁ ଡାକିଲେ। ସମସ୍ତେ ଠିଆ ହେଇ ତାଳି ମାରୁଛନ୍ତି। ଆଉ ଯେଉଁ ସମୟରେ ସମସ୍ତେ ତାଳି ମାରୁଛନ୍ତି, ନବୀନ ବାବୁ ଗଲେ ଷ୍ଟେଜକୁ। ଷ୍ଟେଜକୁ ଯାଇ ମାଇକ୍ ଠିକରେ ଧରିଲେ। ତାପରେ ନବୀନ ବାବୁ କହୁଛନ୍ତି, "ବାସି ପାଡ଼, ବାସି ପାଡ଼।" ତେବେ ବାସି ପାଡ଼ର ଅର୍ଥ କ'ଣ ହେ ମୋର ବନ୍ଧୁମାନେ? କହିବାର ଅର୍ଥ ଏହା ଯେ ସମସ୍ତେ ଠିଆ ହେଇଥିବା ଦେଖି ନବୀନ ବାବୁ କହିଲେ, "ବସି ପଡ଼, ବସି ପଡ଼।" କିନ୍ତୁ ତାଙ୍କର ଚେଞ୍ଜ ହେଇ ସେ ଏହା କହିଲେ ଯେ ବାସି ପାଡ଼, ବାସି ପାଡ଼। ତେବେ ଲୋକମାନେ ବହୁତ ଖୁସିରେ ହସି ହସି ସମସ୍ତେ ବସି ପଡ଼ିଲେ। ବସିଲା ପରେ ନବୀନ ବାବୁ କହୁଛନ୍ତି କି ଏଇ ଝାରସୁଗୁଡ଼ାରେ ମୁଁ ପାଦ ଦେଇ ବହୁତ ଖୁସି ଅଛି। ପ୍ରିୟର ବନ୍ଧୁମାନେ, ନବୀନ ବାବୁ କହିବାର ଅର୍ଥ କ'ଣ? ନବୀନ ବାବୁ କହୁଛନ୍ତି କି ଏଇ ଝାରସୁଗୁଡ଼ାରେ ପାଦ ଦେଇ ମୁଁ ବହୁତ ଖୁସି ଅଛି ଛାଡ଼ି ତାଙ୍କେ ଟିକେ ରଙ୍ଗରେ, ମତଲବ ସେମାନେ ଟିକେ ଅଲଗା ପ୍ରକାରରେ କହିଲେ କି ଏଇ ଝାରସୁଗୁଡ଼ାରେ ପାଦ ଦେଇ ମୁଁ ବହୁତ ଖୁସି ଅଛି। ଏହା ଶୁଣି ଲୋକମାନେ ସମସ୍ତେ ବହୁତ ହସୁଛନ୍ତି। ବହୁତ ମାତ୍ରକେ ହସିବାର ଦେଖି ନବୀନ ସରକାର ଓର ଖୁସି ହେଇ କହୁଛନ୍ତି କି ବା, ମୁଁ ଏତେ ଓଡ଼ିଆ କହୁଛି ଯେ ଏ ସମସ୍ତେ ବହୁତ ହସୁଛନ୍ତି। ଏହା ଜାଣିକରି ନବୀନ ବାବୁ ଆଉ ଥରେ ଚିଲେଇ କରି କହୁଛନ୍ତି କି ମୁଁ ଆଉ ବହୁତ ଖୁସି ଅଛି। ମୁଁ ବହୁତ ଦିନ ହେଲା ଭାବୁଥିଲି କି ଏଇ ଝାରସୁଗୁଡ଼ାରେ ପାଦ ଦେବା ପାଇଁ, ଆଜି ପାଦ ଦେଇ ବହୁତ ଖୁସି ଅଛି। ତେବେ ପ୍ରିୟର ଦର୍ଶକ ବନ୍ଧୁମାନେ, ତାଙ୍କ ବିଷୟ ଅଧିକ ଜାଣିବା ପାଇଁ ହେଲେ ମୋର ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ। Thank you. ପୁଣି ଥରେ ଦେଖା ହେବା।